भाई भाई कोड़े जाओ लेकिन ये साला कर क्या रहा है यहाँ पे? भाई माने आज ହେଲା ହୋଲି କେହି ଗୋଟେ ହୋଲି ଲଗେଇବାର ନାହିଁ ସବୁ ନିଟ୍ ଆଣ୍ଡ କ୍ଲିୟର। ଆଜି ହଉଛି ହୋଲି, ଯିଏ ନ ଖେଳିବ ତାକୁ କରିଦେବି ପିସ୍ ପିସ୍। ଯିଏ ହୋଲି ଲଗା ତା ବେକ ଆଜି ମଙ୍ଗା ହବ। ଭାଇ ଏଠି କଣ ଏତେ ପିଲା ରଙ୍ଗ ଧରି ଠିଆ ହେଇଛନ୍ତି, ଆମେ ଆଜି ମଲେ। ଭାଇ ଭାଇ ତାଙ୍କର କଣ ହେଇନି? କଣ ହେଇନି? ଛୁଆ ହେଇନି? ସେମାନଙ୍କର ହୋଲି ହେଇନାହାନ୍ତି। ମୋ ବାଳ ମଲେ ନା ଗଲେ ଚାଲ ଏ ଧର ବେ ଶାଳାକୁ। ଦେଖିବ ଏଇନା ଏଟା ହଣ୍ଟଟା ଚାଲ ଆଜି ଆଉ ଛାଡ଼ିବିନି। ସାଙ୍ଗ ଏଠି କଣ କରୁଛୁ? ଦେଖାନି ଗୁଣ୍ଡା ମନା ଲଢୁଛି ଲଢୁଛି ନା ତାଡୁଛି? ଏଠି କେହି ନାହାନ୍ତି। କେହି ନାହାନ୍ତି ମତେ ତାଙ୍କୁ ବଞ୍ଚିବାକୁ ପଡିବ। କୁଆଡେ ଗଲେ ସେ? ସେମାନେ ଏଠି ଦୌଡ଼ିକି ଯାଉଛନ୍ତି। ମତେ କହନ୍ତି ସାଙ୍ଗ ଏଇ ଦେଖ ସେଇ ସାଇଡ୍ ଆସୁଛନ୍ତି। କୋଉଠି ବେ? ଏଇ ସେଇ ସାଇଡ୍ ଦେଖ। ମୋ ଚାଲ ବଞ୍ଚିବାକୁ ପଡିବ। କହିଲି ଛାଡ ଛାଡ ବୋଲି ଭଲ ଚାଲିଥାନ୍ତି ନା ଓହ୍ଲେଇ ଦେଇଥାନ୍ତୁ। ହଉ ମୁଁ ତା ବଞ୍ଚାଏ କୁଆଡେ କୁଆଡେ ଗଲ ଅଛ କିଏ ସାଙ୍ଗ ବଞ୍ଚେଇଲୁ। ଆବେ ପେଲି ଦେଲେ ମତେ ମୁଁ ଜାଣିପାରିଲି ଦେଖି ପାଇଲିନି କାହାକୁ। କଣା ମାନଙ୍କୁ ଦେଖାଯାଏ। ଏଇଥର ନେଇଯା ମୁଁ ଏଇଥର ବଞ୍ଚେଇ ଦେବି କହୁଛି। ଆରେ ନେଇଯା ମୋ ଭାଇ ମୋ। ହଉ ଆ ବର୍ତ୍ତମାନ ଦୁଇ ଗ୍ରୁପ ସାମ୍ନା ସାମ୍ନି ହେଇଗଲେ। ବେଶୀ ଦୌଡ଼ିଲୁ ଆଉ ନୁହେଁ। ଏଥର ତ ଧରା ପଇଲୁ। ଏଥର ଆଲକାତରେ ବଡ ମୋବିଲ ଲଗେଇ ତ ମୁହଁ କଳା କରିଦେବୁ। ବେଶୀଟା କଳା କରିଦବୁ। ଚାରିଟା ବେଳକୁ ପୁଣି ଗାଧେଇ ପଡିବି, ପୁଣି ସଫା ହେଇଯିବି। ଚାରିଟା ବେଳକୁ ମୁଁ ପୁଣି ମୁହଁ କଳା କରିଦେବି। କେତେ ଗୋଡେଇଲ, ସେମାନେ କେତେ ଦୌଡ଼ିଲେ, ଏଥର ମୁଁ ଆସିଗଲି ତାଙ୍କୁ ବଞ୍ଚେଇବି। ଭାଇ ଏପଟେ ଡୋଣ୍ଟ ଟଚ୍ ମାଇ ବଡି। ସବୁବେଳେ ମତେ ବୁଲାବୁଲି କରୁଛ। ଶଳାଟା ଆଜି ମରେଇବ। ତମେ ଯଦି ମର୍ଦ୍ଦ ଟୋକା ହେଇଥିବ ଏଇ ଠିଆ ହବ, ଆମର ପେଲା ପେଲି କରିବନି। ତମେ ଆଙ୍କୁ ବହୁତ ଦୌଡେଇଲ, ଆଉ ଇଏ ବି ବହୁତ ଦୌଡ଼ିଲେ। ଏବେ ତାଙ୍କ ସାମ୍ନାରେ ମୁଁ ଠିଆ ହେଇଛି, ଆଙ୍କୁ ବଞ୍ଚେଇବି, ତମମାନଙ୍କର ଚାଞ୍ଚିବି। ଆପଣ ମାର ବେ। ଆଉ ପିଲେ ରେଡି ତ? ଅପୋନେଣ୍ଟ ପିଲାଙ୍କ ପାଟି ଶୁଭୁଛି। ଏଇ ଶଳାଟା ଆମକୁ ବଞ୍ଚିବାକୁ ଯାଇକି ଆମକୁ ହିଁ ମାଇଲା। ମାର ବେ ତାକୁ। କୋଉଠୁ ମାରୁଛ? ଆରେ ଶଳା ଆଜିକାଲି ଭଲ କଲେ ଶଳା ଖରାପ ଲୋକ। ତୁ ଭଲ କରିନୁ, ତୁ ଖରାପ କରିଦେଇଛୁ। ଯୋଉମାନେ ରଙ୍ଗ ହେଇନଥିଲେ ତାଙ୍କୁ ରଙ୍ଗ କରିଦେଇଛୁ। ଆରେ କେମିତି? ମୁଁ ନୁହଁ ଟିକେ ଭୁଲ ଆଡେ ଭୁଲ ଜାଗାରେ ତତେ ଠିଆ କରିଦେଇଥିଲି।